Everyone, welcome back to my YouTube channel. ମୁଁ ଗୋଦାବରୀ, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଚାଲନ୍ତୁ ଜାଣିବା ଆଜି ମନ୍ଥ ଡିକ୍ଲାରେସନ୍। ଆମେ ମନ୍ଥ ଡିକ୍ଲାରେସନ୍ କେମିତି କରିବା, କାହିଁକି କରିବା ଆଉ କରିଲେ ମନ୍ଥ ଡିକ୍ଲାରେସନ୍ କ'ଣ ହୁଏ, ଆମେ ଜାଣିବା। ମନ୍ଥ ଡିକ୍ଲାରେସନ୍ କରି ଆମେ ଆମର ଛୋଟ ଛୋଟ ଇଚ୍ଛା ବା ଯେକୌଣସି ଇଚ୍ଛାକୁ ଆମେ ଆମର ପୂରଣ କରିପାରିବା। ତ ଚାଲନ୍ତୁ ଜାଣିବା ମନ୍ଥ ଡିକ୍ଲାରେସନ୍ କେମିତି ହୁଏ। ତ ଆପଣଙ୍କୁ ଦରକାର ଗୋଟିଏ କପି ଆଉ ଗୋଟିଏ ପେନ୍। ତ କପି ପେନ୍ ଆଣିଲେ ତାପରେ ଲେଖିବେ କ'ଣ ନା ସେପ୍ଟେମ୍ବର ମନ୍ଥରେ ଆପଣ ଯାହା ଯାହା କିଛି ଚାହୁଁଛନ୍ତି, ଛୋଟ ହଉ, ଛୋଟ ଇଚ୍ଛା ବା ବଡ଼ ଇଚ୍ଛା, ଯାହା କିଛି ବି ଚାହୁଁଛନ୍ତି ଆପଣ, ସବୁ ଏରିଆକୁ ନେଇ ଆପଣ ମନ୍ଥ ଡିକ୍ଲାରେସନ୍ କରିପାରିବେ। ସେପ୍ଟେମ୍ବର ମାସରେ ଆପଣ କ'ଣ ଚାହୁଁଛନ୍ତି, ତାହାକୁ ଲେଖିବେ। ତ ଷ୍ଟାର୍ଟିଂ କରିବେ କେମିତି ନା ଯେ ଏବେ ସେପ୍ଟେମ୍ବର ମନ୍ଥରେ ଆମର ଗଣେଶ ପୂଜା ଆସିଯିବ। ତ ଆମେ ଲର୍ଡ଼ ଗଣେଶାଙ୍କୁ ଏହି ସେପ୍ଟେମ୍ବର ମନ୍ଥରେ ବା ଆମ ଡିକ୍ଲାରେସନ୍ରେ ଏଡ଼୍ କରିବା। ତ ଷ୍ଟାର୍ଟିଂରେ ଲେଖନ୍ତୁ ଲର୍ଡ଼ ଗଣେଶା ବା ଗଣପତି ବାପ୍ପା ମୋରିଆ। ତାପରେ ଲେଖନ୍ତୁ ଆପଣଙ୍କର ଇଚ୍ଛା ଯାହା କିଛି ଅଛି, ଯେ ଆପଣ ସେପ୍ଟେମ୍ବର ମନ୍ଥରେ କ'ଣ ଚାହୁଁଛନ୍ତି। ସେପ୍ଟେମ୍ବର ମନ୍ଥରେ ଆପଣ ଛୋଟ ବା ବଡ଼ ଇଚ୍ଛା କେଉଁ ଜିନିଷକୁ ଚାହୁଁଛନ୍ତି ବା କେଉଁ ଇଚ୍ଛାକୁ ପୂରଣ କରିବାକୁ ଚାହୁଁଛନ୍ତି, ତାହା ଲେଖିବା। ସପୋଜ୍ ଆପଣଙ୍କୁ ଗୁଡ଼୍ ହେଲ୍ଥ ଦରକାର, ତ ଆପଣ କ'ଣ କରିବେ ନା ପଜିଟିଭ୍ ଆଫର୍ମେସନ୍ ରେଡ଼ି କରିଦେବେ। ପଜିଟିଭ୍ ଆଫର୍ମେସନ୍ କେମିତି ରେଡ଼ି କରାହୁଏ ଜାଣିଛନ୍ତି? ଆପଣଙ୍କୁ ହେଲ୍ଥକୁ ନେଇକି ଭଲ ୱାର୍ଡ଼ ଲେଖିବେ ବା ଭଲ ସେଣ୍ଟେନ୍ସ ଲେଖିବେ। ସପୋଜ୍ ଯେମିତି, "thank you September month ଯେ ମୋର ହେଲ୍ଥ ଭଲ ଅଛି, ମୁଁ ଡେଲି ଏକ୍ସରସାଇଜ୍ କରୁଅଛି।" ଏମିତି ଆପଣ ହେଲ୍ଥକୁ ନେଇ ଲେଖିପାରିବେ। ଯଦି ଆପଣ ଜବ୍ ପାଇଁ କିଛି ଲେଖିବାକୁ ଚାହୁଁଛନ୍ତି, ତାହେଲେ ଜବ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଲେଖିବେ କ'ଣ ନା ଯେ "thank you September month ମୋତେ ଜବ୍ ଦେଇଥିବାରୁ" ବା "ଜବ୍ ମୋତେ ମିଳିଯାଇଛି।" ଯଦି ମନି ପାଇଁ ଆପଣ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଲେଖିବେ ଯେ "thank you September month ଯେ ମୋତେ ଏତିକି ମନି ମିଳିଯାଇଛି।" ଆପଣ ସେପ୍ଟେମ୍ବର ମନ୍ଥକୁ ନେଇକି ଆପଣ ଯାହା କିଛି ଚାହୁଁଛନ୍ତି, ପଜିଟିଭ୍ ଆଫର୍ମେସନ୍ ରେଡ଼ି କରିକି ତାହାକୁ ଲେଖିବେ ଆଉ ପୁରା ହାର୍ଟରୁ, ଦିଲର ସହିତ welcome କରିବେ ସେପ୍ଟେମ୍ବର ମନ୍ଥକୁ, ଯେ ଏହି ସେପ୍ଟେମ୍ବର ମନ୍ଥ ମୋ ପାଇଁ ବହୁତ ମ୍ୟାଜିକାଲି ଆଉ ସରପ୍ରାଇଜ୍, ବହୁତ ଢେର ସାରା ସରପ୍ରାଇଜ୍ ଆଣିଛି। ମୁଁ ଆପଣଙ୍କୁ ଦେଖାଉଛି ମୁଁ କେମିତି ସେପ୍ଟେମ୍ବର ମନ୍ଥ ପାଇଁ ଡିକ୍ଲାରେସନ୍ କରିଛି। ଆପଣ ଦେଖିନିଅନ୍ତୁ। ମୁଁ ଏହାର ଫଟୋ କମ୍ୟୁନିଟି ପୋଷ୍ଟରେ ଛାଡ଼ିଦେବି, ଆପଣ ଦେଖନ୍ତୁ। ଦେଖିଲେ ତ? ଆପଣ ସେପ୍ଟେମ୍ବର ମନ୍ଥରେ ଯାହା କିଛି ଚାହୁଁଛନ୍ତି, ଆପଣ ଲେଖିବେ। ମୁଁ ଲେଖିଛି। ଡିକ୍ଲାରେସନ୍ କରିବେ ଯେ ଏହି ମନ୍ଥରେ ମୁଁ ଡିକ୍ଲେୟାର କରୁଛି ଯେ ମୋର ଏହି ଏହି ଜିନିଷ ମୋତେ ମିଳିଯାଇଛି। ତ ଆପଣ କ'ଣ ଲେଖିବେ ନା "Under the divine guidance of my magical universe, my Lord Ganesha, September month ମୋ ପାଇଁ ବହୁତ ସାରା ଭଲ ପାଇବା, money, success, respect, name, fame, abundance ନେଇକି ଆସୁଛି।" ଏମିତି ଆପଣ ଆପଣଙ୍କ ପାଇଁ ଯାହା କିଛି ଚାହୁଁଛନ୍ତି, ଆପଣ ଲେଖିପାରିବେ। ଏମିତି ଆପଣ ସେପ୍ଟେମ୍ବର ମନ୍ଥ ଦେଇକି ତା ଚାରିତଳା କ'ଣ କ'ଣ ଚାହୁଁଛନ୍ତି, ଆପଣ ଏମିତି ଏରୋ ଦେଇକି ଲେଖିବେ। ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ଏମିତି କର୍ଣ୍ଣରରେ 1176, ଚାରି କୋଣରେ 1176 ଲେଖିବେ। ଆପଣ ତ ଜାଣିଥିବେ, 1176 ହେଉଛି ୱିଶ୍ ଫୁଲଫିଲମେଣ୍ଟ ନମ୍ବର, ଯାହାକି ଆମର ସବୁ ଇଚ୍ଛାକୁ ପୂରଣ କରିବାରେ ସାହାଯ୍ୟ କରିଥାଏ। ତ ଆପଣ ଏମିତି ମନ୍ଥ ଡିକ୍ଲାରେସନ୍ କରନ୍ତୁ ଆଉ ଦେଖନ୍ତୁ ଆପଣଙ୍କର କ'ଣ କ'ଣ ସବୁ ଇଚ୍ଛା ପୂରଣ ହେଉଛି। ମୋତେ ଆସି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। Thank you. ଯଦି ଏହିପରି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, bye bye.